ସାବଧାନ ସାବଧାନ। ଘିଅ ବେପାରୀ କିଏ ଅସଲି କିଏ ନକଲି, କିପରି ଚିହ୍ନିବେ ଘିଅକୁ? ଘିଅ ଖାଇବାକୁ ମୋର ଭାରି ଇଏ ଲୋଭ। ପିଲାଦିନରୁ ଘିଅ ଖାଉଥିଲି ଗାଁରେ, ସେତେବେଳେ ଅସଲି ଖାଉଥିଲି। ଆଉ ଏବେ ମୁଁ କିଣିଖିଆ ସହରିଆ, ପୁରୀ ସହରରେ ରହୁଛି। ମୁଁ ଭାବିଲି ପୁରୀରେ ଧର୍ମ ଜାଗା, ଏଠି ଭଲ ଘିଅ ଫିଅ ମିଳିବ। କିନ୍ତୁ ଏଠି ଯେତେ ଅଧର୍ମ ଆଉ ଯେତେ ଘିଅ ସବୁ ଦେଖିବ, ଅନଲାଇନରେ ମଧ୍ୟ ସେଇଆ। କଳିଯୁଗ କପଟ ଯୁଗ, ଲୋଭୀ କାମୁକଙ୍କ ଉତ୍ପାତ ଯୁଗ। ନିଜ କର୍ମରୁ କଳିବାସୀ ନିଜର ସର୍ବନାଶ କରୁଛନ୍ତି ଓ କରୁଥିବେ। ମୁଁ ବୁଢ଼ା କାଳେ ମୋ କର୍ମର ଫଳ ଭୋଗୁଛି। ଏଠି ବିଷରୁ ଅମୃତ ଖୋଜିବା ବିଜ୍ଞାନ ମୁଁ ବୁଝିଯାଇଛି। ମନ୍ଦିର ଓ ହୋମ ଯଜ୍ଞ ଆଦି ଧର୍ମ ଅନୁଷ୍ଠାନରେ ଘିଅ ଅସଲି ନା ନକଲି ଆପଣ ନିଜେ ବୁଝନ୍ତୁ। ମୁଁ ଆଗେ ନିଜର ଗାଈ ଥିଲା, ଘିଅ ଖାଉଥିଲି। ଏବେ ମୁଁ ସହରିଆ, ମାନେ ସହରିଆ ମାନେ ପୁରୀରେ ରହୁଛି, କିଣିଖିଆ। ଗୋରସ ପାଇଁ 100 ଟଙ୍କା କେଜି ପିଛା 100 ଟଙ୍କା ଦେଲି ଓ ଘିଅ ପାଇଁ 3000 ଦେଲି, ତଥାପି ଭଲ ଘିଅ ଟିକେ ପାଇଲି ନାହିଁ, ତଥାପି ଭେଜାଲ। ଏବେ ସବୁ ଘିଅ ଆଉ ଇତ୍ୟାଦି।